ଜୟ ଜଗନ୍ନାଥ ପିଲାମାନେ। ଚାଲନ୍ତୁ, ଆଜି ଓଡ଼ିଆ ଗ୍ରାମାରର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ପ୍ରତିଶବ୍ଦ, ସମାର୍ଥବୋଧକ ଶବ୍ଦ କ'ଣ ଜାଣିବା। ତା ସହିତ ବହୁତ ଗୁଡ଼ିଏ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଯାହାଦ୍ୱାରା ଆଗକୁ ହେଉଥିବା ଆର୍ I, R I, ଅମିନ୍, ଆଇସିଡିଏସ୍ ସୁପରଭାଇଜର ଏକ୍ଜାମ୍ ପାଇଁ ବହୁତ କାମରେ ଆସିବ। ପ୍ରତିଶବ୍ଦ କ'ଣ, ସମାର୍ଥବୋଧକ ଶବ୍ଦ କ'ଣ, ଆମେ ଚାଲନ୍ତୁ ପ୍ରଥମେ ଜାଣିବା। କେତେ ଗୁଡ଼ିଏ ଶବ୍ଦ ଏକାର୍ଥବାଚକ ହୋଇଥାନ୍ତି। ଗୋଟିକର ପ୍ରତି ବଦଳରେ ଅନ୍ୟ ଏକ ଶବ୍ଦ ବ୍ୟବହାର ହେଉଥିବାରୁ ଏହାକୁ ପ୍ରତିଶବ୍ଦ କୁହାଯାଇଥାଏ। ପ୍ରତିଶବ୍ଦ କ'ଣ ପିଲାମାନେ? ବେଳେବେଳେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୁଅନ୍ତି। ତେଣୁ ସେଗୁଡ଼ିକୁ ଆମେ ପ୍ରତିଶବ୍ଦ କହିଥାଉ ବା ପର୍ଯ୍ୟାୟବାଚକ ଶବ୍ଦ କହିଥାଉ। ଚାଲନ୍ତୁ, ପ୍ରତିଶବ୍ଦ କ'ଣ, ଉଦାହରଣ ଆମେ ଏକ୍ଜାମ୍ପଲ୍ ଦେଖିବା। ତଳେ ସବୁ ଅଛି, ଦେଖନ୍ତୁ। ଏପଟେ ଶବ୍ଦ ଦେଇଛି, ଏପଟେ ପ୍ରତିଶବ୍ଦ ମାଳା ଦେଇଛି। ଦେଖନ୍ତୁ, ଅଗ। ଏ ଅଗର ପ୍ରତିଶବ୍ଦ କ'ଣ? ଅଗର ପ୍ରତିଶବ୍ଦ ହେବ ଅଗ୍ର, ଶୀର୍ଷ, ଚୂଡ଼ା ଏବଂ ଚୂଳ। ଯଦି ଏକ୍ଜାମରେ ପଚାରିଛି, ଅଗର ପ୍ରତିଶବ୍ଦ ଚିହ୍ନାଅ, ଚାରୋଟି ଅପସନ୍ ଦେଇଥିବ। ଚାରିଟା ଅପସନ୍ରୁ ଅଗ୍ର, ଶୀର୍ଷ, ଚୂଡ଼ା, ଯଦି ଚୂଳ ଅଛି, ତେବେ କୌଣସି ଗୋଟିଏ ଯଦି ଅଛି, ତେବେ ଟିକ୍ କରି ଆସିବେ। ଅଗର ପ୍ରତିଶବ୍ଦ ହେଉଛି ଅଗ୍ର, ଶୀର୍ଷ, ଚୂଡ଼ା ଏବଂ ଚୂଳ। ସେମିତି ଅମୃତର ପ୍ରତିଶବ୍ଦ କ'ଣ? ଦେଖନ୍ତୁ, ଅମୃତ। ଅମୃତର ପ୍ରତିଶବ୍ଦ କ'ଣ? ସୁଧା, ପୀୟୁଷ, ଅମେୟ। ଦେଖନ୍ତୁ, ଏ ଚାରି, ଏ ତିନୋଟି। ଅମୃତର ପ୍ରତିଶବ୍ଦ କ'ଣ? ସୁଧା, ପୀୟୁଷ ଏବଂ ଅମେୟ। ସେମିତି ଅସୁର, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଅସୁରର ପ୍ରତିଶବ୍ଦ କ'ଣ? ଅସୁର। ଅସୁରର ରାକ୍ଷସ, ଦୈତ୍ୟ, ଦାନବ, ଦନୁଜ, ନିଶାଚର, କୌଣପ। ଅସୁରର ପ୍ରତିଶବ୍ଦ ବୁଝିପାରିଲେ ପିଲାମାନେ କ'ଣ? ଅସୁରର ପ୍ରତିଶବ୍ଦ ହେଉଛି ଅସୁରର ରାକ୍ଷସ, ଦୈତ୍ୟ, ଦାନବ, ଦନଜ, ନିଶାଚର, କୌଣପ। ସେମିତି ଅସ୍ତ୍ରର ଦେଖନ୍ତୁ। ଅସ୍ତ୍ରର ପ୍ରତିଶବ୍ଦ କ'ଣ ହବ? ଅସ୍ତ୍ରର ଶସ୍ତ୍ର, ଆୟୁଧ, ପ୍ରହରଣ, ହେତି, ହତିଆର। ଏକ୍ଜାମରେ ଯଦି ଆସିବ, ଅସ୍ତ୍ରର ପ୍ରତିଶବ୍ଦ ଚିହ୍ନାଅ, ଯଦି ଅପସନରେ ଶସ୍ତ୍ର, ଆୟୁଧ, ପ୍ରହରଣ, ହେତି, ହତିଆର ଯଦି ଅଛି, ତାହେଲେ ଆପଣମାନେ ସେଠି ଟିକ୍ କରିକି ଆସିବେ। ଅସ୍ତ୍ରର ପ୍ରତିଶବ୍ଦ କ'ଣ ବୁଝିପାରିଲେ? ଦେଖନ୍ତୁ ଆଗକୁ, ଆକାଶ। ଆକାଶର ପ୍ରତିଶବ୍ଦ କ'ଣ? କୋଶ୍ଚିନ୍ ବାରମ୍ବାର ଏକ୍ଜାମରେ ଆସିଥାଏ। ଆକାଶର ପ୍ରତିଶବ୍ଦ ଗଗନ, ଅମ୍ବର, ନଭ, ଅନ୍ତରିକ୍ଷ, ବିହାୟସ, ବ୍ୟୋମ, ବିଷ୍ଣୁପଦ, ନାକ। ଆକାଶର ପ୍ରତିଶବ୍ଦ। ସେମିତି ଆଖିର କ'ଣ? ଆଖିର ପ୍ରତିଶବ୍ଦ ଅକ୍ଷି, ଚକ୍ଷୁ, ନେତ୍ର, ନୟନ, ଲୋଚନ, ବିଲୋଚନ, ଈକ୍ଷଣ ଇତ୍ୟାଦି ହେଉଛି ଆଖିର ପ୍ରତିଶବ୍ଦ। ସେମିତି ଆନନ୍ଦର ପ୍ରତିଶବ୍ଦ କ'ଣ? ମୁଦ, ମୋଦ, ଆମୋଦ, ପ୍ରମୋଦ, ଆହ୍ଲାଦ, ହର୍ଷ, ଉଲ୍ଲାସ, ପ୍ରୀତି, ସୁଖ, ସନ୍ତୋଷ। ଏକ୍ଜାମରେ ପଚାରି ଦେଇଥିବ, ପ୍ରମୋଦର ପ୍ରତିଶବ୍ଦ କ'ଣ? ଆନନ୍ଦ କି ମୁଦ, ଆମୋଦ, ଆହ୍ଲାଦ, ଏହା ହେଉଛି ଆନନ୍ଦର ପ୍ରତିଶବ୍ଦ। ସେମିତି ଇଚ୍ଛା ଦେଖନ୍ତୁ। ଇଚ୍ଛାର ପ୍ରତିଶବ୍ଦ କ'ଣ? ଇଚ୍ଛାର ଆଶା, ଆକାଂକ୍ଷା, ବାଞ୍ଛା, ଅଭିଳାଷ, ମନୋରଥ, ଲାଳସା, କାମନା, ବାସନା, ଆଗ୍ରହ, ଇପ୍ସା, ଲିପ୍ସା, ଏହା ହେଉଛି ଇଚ୍ଛାର ପ୍ରତିଶବ୍ଦ। ନୋଟ୍ କରିଦିଅନ୍ତୁ ପିଲାମାନେ। ଦେଖନ୍ତୁ, କିରଣର ପ୍ରତିଶବ୍ଦ କ'ଣ? ରଶ୍ମି, କର, ଅଂଶୁ, ପ୍ରଭା, ମୟୂଖ, ମରିଚି, ଦିଧିତ, ଏହା ହେଉଛି କିରଣର ପ୍ରତିଶବ୍ଦ। ସେମିତି କୁଞ୍ଜର ପ୍ରତିଶବ୍ଦ ଦେଖନ୍ତୁ। କୁଞ୍ଜ। କୁଞ୍ଜର ପ୍ରତିଶବ୍ଦ ନିକୁଞ୍ଜ, ଲତାଗୃହ, ଲତା ମଣ୍ଡପ, ଏହା ହେଉଛି କୁଞ୍ଜର ପ୍ରତିଶବ୍ଦ। ସେମିତି କୋଇଲିର ପ୍ରତିଶବ୍ଦ କ'ଣ? କୋକିଳ। ଦେଖନ୍ତୁ, କୋଇଲିର ପ୍ରତିଶବ୍ଦ କୋକିଳ, ପିକ, ପରଭୂତ, ବନପ୍ରିୟ, କଳକଣ୍ଠ, ମଧୁକୁଣ୍ଠ ଇତ୍ୟାଦି ହେଉଛି କୋଇଲିର ପ୍ରତିଶବ୍ଦ। ଏକ୍ଜାମରେ ଆସିବ, କୋଇଲିର ପ୍ରତିଶବ୍ଦ ଚିହ୍ନଟ କରନ୍ତୁ। ଅପସନରେ ଯଦି ଅଛି କୋକିଳ, ପିକ, ପରଭୃତ, ବନପ୍ରିୟ, କଳକଣ୍ଠ, ମଧୁକୁଣ୍ଠ, ତେବେ ଟିକ୍ କରିକିରି ଆସିବେ। ସେମିତି ଖଣ୍ଡାର ପ୍ରତିଶବ୍ଦ ଦେଖନ୍ତୁ। ଖଣ୍ଡା ଦେଖନ୍ତୁ। ଖଣ୍ଡାର ପ୍ରତିଶବ୍ଦ କ'ଣ? ଖଣ୍ଡାର ପ୍ରତିଶବ୍ଦ ହେଉଛି ଖଡ଼କ, ତରବାରୀ, ଅସି, କୃପାଣ, କରବାଳ ହେଉଛି ଖଣ୍ଡାର ପ୍ରତିଶବ୍ଦ। ଏହି ପାଞ୍ଚଟି ଖଣ୍ଡାର ପ୍ରତିଶବ୍ଦ। ସେମିତି ଗଙ୍ଗାର ପ୍ରତିଶବ୍ଦ ଦେଖନ୍ତୁ। ଗଙ୍ଗା। ଗଙ୍ଗାର ପ୍ରତିଶବ୍ଦ କ'ଣ? ଜାହ୍ନବୀ, ବିଷ୍ଣୁପଦୀ, ଭାଗୀରଥୀ, ସୁର ନିମ୍ଗା, ତ୍ରିପଥଗା, ତ୍ରିସୋତ୍ରା, ଜହ୍ନତନୟା ବା ଗଙ୍ଗାର ପ୍ରତିଶବ୍ଦ ଅଟେ। ସେମିତି ଗଛର ପ୍ରତିଶବ୍ଦ କ'ଣ? ଗଛର ପ୍ରତିଶବ୍ଦ କ'ଣ? ବୃକ୍ଷ, ତରୁ, ଦ୍ରୁମ, ପାଦପ, ମହିରୁହ, ବନସ୍ପତି, ଶାଖୀ। ଇତ୍ୟାଦି ଗଛର ପ୍ରତିଶବ୍ଦ। ଚାଲନ୍ତୁ ପିଲାମାନେ, ନେକ୍ସଟ ଦେଖିବା ଗଣେଶର ପ୍ରତିଶବ୍ଦ କ'ଣ। ଦେଖନ୍ତୁ, ଗଣେଶର ପ୍ରତିଶବ୍ଦ ବିନାୟକ, ବିଘ୍ନରାଜ, ଗଜାନନ, ଲମ୍ବୋଦର, ଏକଦନ୍ତ, ଗଣାଧିପ, ହେରମ୍ବ, ଦୈତ୍ୟାତୁର, ଦୈମାତୁର ଗଣେଶର ପ୍ରତିଶବ୍ଦ। ସେମିତି ଗାଈର ପ୍ରତିଶବ୍ଦ କ'ଣ ହେବ? ଦେଖନ୍ତୁ ପିଲାମାନେ, ଗାଭୀ, ଗୋ, ଧେନୁ, ମାହେଇ, ସୌରଭେଇ, ଶୃଙ୍ଗୁଣୀ, ଅର୍ଜୁନୀ, ରୋହିଣୀ ଇତ୍ୟାଦି ଗାଈର ପ୍ରତିଶବ୍ଦ। ଆଗକୁ ଦେଖନ୍ତୁ, ଇନ୍ଦ୍ରର ପ୍ରତିଶବ୍ଦ। ଦେଖନ୍ତୁ, ଇନ୍ଦ୍ରର ପ୍ରତିଶବ୍ଦ କ'ଣ ହେବ? ସୁରପତି, ସଚିପତି, ଶକ୍ର, ବାସବ, ସହସ୍ରାକ୍ଷ, ସୁନାଶିର, ମଘବା, ପୁରନ୍ଦର, ବଜ୍ରୀ, ବୃଦ୍ଧଶ୍ରବା, ଆଖଣ୍ଡଳ, ମେଘବାହନ, କୋତ୍ରବିତ୍, ପୁରୁହୁତ, ଦିବସ୍ପତି, ଭାସ୍ୱାନା, ମରତ୍ୱାନ, ହରିହର, ବଳାରାତି, ଜିଷ୍ଣୁ, ବୃକ୍ଷା, ବୃତ୍ରାହା, ସ୍ତୁତ୍ରାମା। ଏହା ହେଉଛି ଇନ୍ଦ୍ରର ପ୍ରତିଶବ୍ଦ। ଏଇପଟେ ଦେଖନ୍ତୁ ଉପହାର। ଉପହାରର ପ୍ରତିଶବ୍ଦ କ'ଣ? ଉପାୟନ, ଉପଢୌକନ, ପ୍ରଦାନ, ଅର୍ପଣ ହେଉଛି ଉପହାରର ପ୍ରତିଶବ୍ଦ। ସେମିତି କଇଁର କ'ଣ ପ୍ରତିଶବ୍ଦ? କଇଁ, କୁମୁଦ, କହ୍ଲାର, କୈରବ ହେଉଛି କଇଁର ପ୍ରତିଶବ୍ଦ। ଦେଖନ୍ତୁ କଢ଼। କଢ଼ର ପ୍ରତିଶବ୍ଦ କ'ଣ? କଢ଼ି, କଳି, କଳିକା, କୋରକ, ମୁକୁଳ ହେଉଛି କଢ଼ର ପ୍ରତିଶବ୍ଦ। ସେମିତି କଥାର ପ୍ରତିଶବ୍ଦ କ'ଣ? କଥାର କଥା, ଗିର, ବାଣୀ, ବଚନ, ଭାରତୀ ଇତ୍ୟାଦି ହେଉଛି କଥାର ପ୍ରତିଶବ୍ଦ। ଏଇପଟେ ଦେଖନ୍ତୁ ଘାସର ପ୍ରତିଶବ୍ଦ କ'ଣ? ନାଇଁ, ଘରର ପ୍ରତିଶବ୍ଦ। ଘରର ପ୍ରତିଶବ୍ଦ କ'ଣ? ଗୃହ, ସଦନ, ନିକେତନ, ଭବନ, ଆଗାର, ନିଳୟ, ଆଳୟ, ବାସ, ନିବାସ ଇତ୍ୟାଦି ହେଉଛି ଘରର ପ୍ରତିଶବ୍ଦ। ସେମିତି ଘାସର ପ୍ରତିଶବ୍ଦ କ'ଣ? ତୃଣ, ଦୁର୍ବା ବା ଦୁବ, ସାତବଳ, ସସ୍ପ, ହରିତ, ଏହା ହେଉଛି ଘାସର ପ୍ରତିଶବ୍ଦ। ସେମିତି ଘୋଡ଼ାର ପ୍ରତିଶବ୍ଦ କ'ଣ? ଘୋଟକ, ଅଶ୍ୱ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ, ବାଜି ଇତ୍ୟାଦି ହେଉଛି ଘୋଡ଼ାର ପ୍ରତିଶବ୍ଦ। ଦେଖନ୍ତୁ ଚଢ଼େଇ। ଚଢ଼େଇର ପ୍ରତିଶବ୍ଦ କ'ଣ? ପକ୍ଷୀ, ବିହଗ, ବିହଙ୍ଗ, ବିହଙ୍ଗମ, ଖଗ, ଦ୍ୱିଜା, ପତତ୍ରୀ ଇତ୍ୟାଦି ହେଉଛି ଚଢ଼େଇର ପ୍ରତିଶବ୍ଦ। ସେମିତି ଚୁଟି ବା ଚୂଳ, ତାର ପ୍ରତିଶବ୍ଦ କ'ଣ? ଦେଖନ୍ତୁ, ବାଳ, କେଶ, କୁନ୍ତଳ, ଚିକୁର, ଶିରୋରୁହ ଇତ୍ୟାଦି ଚୁଟିର ପ୍ରତିଶବ୍ଦ। ଦେଖନ୍ତୁ ଛେଳିର ପ୍ରତିଶବ୍ଦ କ'ଣ? ଛଗଳ, ଛାଗ, ଅଜ ଇତ୍ୟାଦି ଛେଳିର ପ୍ରତିଶବ୍ଦ। ଜହ୍ନର ପ୍ରତିଶବ୍ଦ ଦେଖିବା। ଜହ୍ନର ପ୍ରତିଶବ୍ଦ କ'ଣ? ଚନ୍ଦ୍ର, ଚନ୍ଦ୍ରମା, ଚାନ୍ଦ, ହିମାଂଶୁ, ଇନ୍ଦ୍ର, ବିଧୁ, ସୁଧାଂଶୁ ଇତ୍ୟାଦି ହେଉଛି ଜହ୍ନର ପ୍ରତିଶବ୍ଦ। ଦେଖି ଦିଅନ୍ତୁ ପିଲାମାନେ। କନ୍ଦର୍ପର ପ୍ରତିଶବ୍ଦ ଦେଖନ୍ତୁ। କନ୍ଦର୍ପ, କାମ, ମଦନ, ମନ୍ମଥ, ମାର, ସ୍ମର, ରତିପତି, ମୀନକେତନ, ଅନଙ୍ଗ, ଅତନୁ, ପଞ୍ଚଶର, ମନସିଜ, ମନୋଭାବ, ଦର୍ପକ, ପୁଷ୍ପଧନ୍ୱା, କୁସୁମ ବାଣ, ପୁଷ୍ପକେତୁ, ମକରଧ୍ୱଜ, ମକରକେତନ, ଝସକେତନ, ସମ୍ବରାରି, ପ୍ରଦ୍ୟୁମ୍ନ, ଏହା କନ୍ଦର୍ପର ପ୍ରତିଶବ୍ଦ। ସେମିତି କାଉର ପ୍ରତିଶବ୍ଦ କ'ଣ? କାକ, ବାୟସ। ସେମିତି କାୟନର ପ୍ରତି କାନର ପ୍ରତିଶବ୍ଦ କ'ଣ? କର୍ଣ୍ଣ, ସ୍ମୃତି, ଶ୍ରବଣ ଇତ୍ୟାଦି ହେଉଛି କାନର ପ୍ରତିଶବ୍ଦ। କାର୍ତ୍ତିକେୟର ପ୍ରତିଶବ୍ଦ କ'ଣ? କୁମାର, ଷଡ଼ାନନ, ସ୍ନାନାତୁର, ସ୍ପନ୍ଦ, ଶିଖିବାହନ, ମହାସେନ, ତାରକଜିତ, ବିଶାଖା ଇତ୍ୟାଦି ହେଉଛି କାର୍ତ୍ତିକେୟର ପ୍ରତିଶବ୍ଦ। ଏଇପଟେ ଦେଖନ୍ତୁ ଜହ୍ନ ଆଲୁଅର ପ୍ରତିଶବ୍ଦ କ'ଣ? ଚନ୍ଦ୍ରକିରଣ, ଚନ୍ଦ୍ରକା, କୌମୁଦୀ, ଜ୍ୟୋତ୍ସ୍ନା, ଚନ୍ଦ୍ରପ୍ରଭା, ଶଶିପ୍ରଭା, ଶଶିକର। ସେମିତି ଝିଅର ପ୍ରତିଶବ୍ଦ କ'ଣ? କନ୍ୟା, ଦୁହିତା, ତନୟା, ସୁତା, ପୁତ୍ରୀ, ନନ୍ଦିନୀ, ଆତ୍ମଜା। ଡଙ୍ଗାର ପ୍ରତିଶବ୍ଦ କ'ଣ? ନା, ନାବ, ନୌକା, ତରି ଓ ତରଣୀ। ସେମିତି ଢେଉର ପ୍ରତିଶବ୍ଦ କ'ଣ? ଲହରୀ, ତରଙ୍ଗ, ଉର୍ମି, ବିଚି, କଲ୍ଲୋଳ ଢେଉର ପ୍ରତିଶବ୍ଦ। ସେମିତି ଦର୍ପଣର ଦେଖନ୍ତୁ ପ୍ରତିଶବ୍ଦ କ'ଣ? ଦର୍ପଣ, ଆଦର୍ଶ ବା ଆରସି, ମୁକୁର, ଆତ୍ମଦର୍ଶୀ, ଆଇନା ଦର୍ପଣର ପ୍ରତିଶବ୍ଦ। ପିଲାମାନେ, ଦେଖନ୍ତୁ ପ୍ରତିଶବ୍ଦ ଏଇଟା ଚାରିଟା ନୋଟ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ପ୍ରାକ୍ଟିସ୍ କୋଶ୍ଚିନ୍ ଆମେ ଦେଖିବା। କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ, ଶାନ୍ତିର ପ୍ରତିଶବ୍ଦ କ'ଣ? ଶାନ୍ତିର ପ୍ରତିଶବ୍ଦ କ'ଣ? ଅପସନ୍ ଏ କଳହ, ଅପସନ୍ ବି ସମାଧି, ଅପସନ୍ ସି ଯୁଦ୍ଧ, ଅପସନ୍ ଡି ବିକଳ। ଏଠି ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ଶାନ୍ତିର ପ୍ରତିଶବ୍ଦ, ଶାନ୍ତିର ପ୍ରତିଶବ୍ଦ ହେଉଛି ଅପସନ୍ ବି, ସମାଧି ହେଉଛି ରାଇଟ୍ ଆନ୍ସର। ଅପସନ୍ ବି, ସମାଧି ହେଉଛି ରାଇଟ୍ ଆନ୍ସର। ଶାନ୍ତିର ପ୍ରତିଶବ୍ଦ କ'ଣ? ସମାଧି, right answer. Question number 2 ଦେଖନ୍ତୁ। ବିଦ୍ୟାର ପ୍ରତିଶବ୍ଦ କ'ଣ? ବିଦ୍ୟାର ପ୍ରତିଶବ୍ଦ କ'ଣ? ଅପସନ୍ ଦେଖନ୍ତୁ, ଅଜ୍ଞାନ, ଜ୍ଞାନ, ଗୁଣ, ପାଠ। ବିଦ୍ୟାର ପ୍ରତିଶବ୍ଦ ହେଉଛି ଅପସନ୍ ବି, ଜ୍ଞାନ ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 2ର ବିଦ୍ୟାର ପ୍ରତିଶବ୍ଦ କ'ଣ ପିଲାମାନେ? ଅପସନ୍ ନମ୍ବର ବି, ଜ୍ଞାନ ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ। ସତ୍ୟର ପ୍ରତିଶବ୍ଦ କ'ଣ? ମିଥ୍ୟା, ନିଷ୍ଠା, ତଥ୍ୟ, ମିଛ। ସତ୍ୟର ପ୍ରତିଶବ୍ଦ ପଚାରିଛି। ଏଠି ରାଇଟ୍ ଆନ୍ସର ହେବ ସତ୍ୟର ପ୍ରତିଶବ୍ଦ ଅପସନ୍ ନମ୍ବର ସି, ତଥ୍ୟ। ତଥ୍ୟ ହେଉଛି ରାଇଟ୍ ଆନ୍ସର। ପିଲାମାନେ ବୁଝିପାରିଲେ? ମିଥ୍ୟା, ସତ୍ୟର ପ୍ରତିଶବ୍ଦ ପଚାରିଛି। ସତ୍ୟର ପ୍ରତିଶବ୍ଦ କ'ଣ? ତଥ୍ୟ। ତଥ୍ୟ ହେଉଛି ରାଇଟ୍ ଆନ୍ସର, ତଥ୍ୟ। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ। ଭୟର ପ୍ରତିଶବ୍ଦ କ'ଣ? ଭୟର ଧୂର୍ତ୍ତି, ଆତଙ୍କ, ଶକ୍ତି, ସାହସ। ଏଠି ରାଇଟ୍ ଆନ୍ସର ହେବ ଭୟର ପ୍ରତିଶବ୍ଦ ହେଉଛି ଅପସନ୍ ନମ୍ବର ବି, ଆତଙ୍କ। ଆତଙ୍କ ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ ନମ୍ବର ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। ସମୁଦ୍ରର ପ୍ରତିଶବ୍ଦ କ'ଣ? ସମୁଦ୍ରର ପ୍ରତିଶବ୍ଦ କ'ଣ? ସାଗର, ନଦୀ, ହ୍ରଦ, ଜଳାଶୟ। ଏଠି ପିଲାମାନେ ରାଇଟ୍ ଆନ୍ସର କୋଉଟା ହେବ କୁହନ୍ତୁ? ଅପସନ୍ ନମ୍ବର ଏ, ସାଗର ହେଉଛି ରାଇଟ୍ ଆନ୍ସର। ସମୁଦ୍ରର ପ୍ରତିଶବ୍ଦ ସାଗର, option number A. Question number 6 ଦେଖନ୍ତୁ। ଗୁରୁର ପ୍ରତିଶବ୍ଦ କ'ଣ? ଗୁରୁ, ମିତ୍ର, ଶିକ୍ଷକ, ଛାତ୍ର, ଶତ୍ରୁ। ପିଲାମାନେ, ଗୁରୁର ପ୍ରତିଶବ୍ଦ କ'ଣ? ଅପସନ୍ ନମ୍ବର ବି, ଶିକ୍ଷକ। ଶିକ୍ଷକ ହେଉଛି ରାଇଟ୍ ଆନ୍ସର। ଗୁରୁର ପ୍ରତିଶବ୍ଦ କ'ଣ? ଶିକ୍ଷକ। ଶିକ୍ଷକ ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। ପୃଥିବୀର ପ୍ରତିଶବ୍ଦ କ'ଣ? ପୃଥିବୀର ପଚାରିଛି। ଆକାଶ, ଭୂମି, ଗଗନ, ଜଳ। ଏଥିମଧ୍ୟରୁ ରାଇଟ୍ ଆନ୍ସର କୋଉଟା ପିଲାମାନେ? ପୃଥିବୀର ପ୍ରତିଶବ୍ଦ ହେଉଛି ଆକାଶ ହବନି, ଗଗନ ହବନି, ଜଳ ହବନି, ଭୂମି ହବ। ଅପସନ୍ ନମ୍ବର ବି ହେଉଛି right answer. Question number 8 ଦେଖନ୍ତୁ। ଜଳର ପ୍ରତିଶବ୍ଦ କ'ଣ? ଜଳର ପଚାରିଛି। ଅଗ୍ନି, ନୀର, ପବନ, ମେଘ। ଏଠୁ ତ ଜଣା ପଡ଼ିଯାଉଛି ଜଳର ପ୍ରତିଶବ୍ଦ ଅପସନ୍ ବି, ନୀର ହେଉଛି ରାଇଟ୍ ଆନ୍ସର। ଜଳର ପ୍ରତିଶବ୍ଦ ନୀର। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। ଚନ୍ଦ୍ରର ପ୍ରତିଶବ୍ଦ କ'ଣ? ଚନ୍ଦ୍ର, ରବି, ଶଶୀ, ଗଗନ, ତାରା। ଏଥିମଧ୍ୟରୁ କୋଉଟା ହେବ ପିଲାମାନେ? ଚନ୍ଦ୍ରର ପ୍ରତିଶବ୍ଦ ହେଉଛି ଅପସନ୍ ନମ୍ବର ବି, ଶଶୀ ହେଉଛି right answer. Question number 10 ଦେଖନ୍ତୁ। ସୂର୍ଯ୍ୟର ପ୍ରତିଶବ୍ଦ କ'ଣ? ତାରା, ରବି, ଶଶୀ, ଦିନକର। ଏଠି ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? 10ର ଅପସନ୍ ନମ୍ବର ଡି, ଦିନକର। ସୂର୍ଯ୍ୟର ପ୍ରତିଶବ୍ଦ ଦିନକର। ତାରା ହବନି, ରବି ହବନି, ଶଶୀ ହବନି, ଦିନକର ହବ ଏଠି। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। ହୃଦୟର ପ୍ରତିଶବ୍ଦ କ'ଣ? ମନ, ଚିତ୍ତ, ହୃପଦ୍ମ, ଅନ୍ତର। ଏଠି ପିଲାମାନେ କ'ଣ ହବ? ହୃଦୟର ପ୍ରତିଶବ୍ଦ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର। ଆଗକୁ ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ। ଦୁଃଖର ପ୍ରତିଶବ୍ଦ କ'ଣ? ଦୁଃଖ ପଚାରିଛି। ଖୁସି, ଶୋକ, ସୁଖ, ଆନନ୍ଦ। ଏଠି ଦୁଃଖର ପ୍ରତିଶବ୍ଦ ଅପସନ୍ ନମ୍ବର ବି, ଶୋକ ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। ସୁଖର ପ୍ରତିଶବ୍ଦ କ'ଣ ହବ? ସୁଖ ପଚାରିଛି। ଆନନ୍ଦ, ବିଷାଦ, ଦୁଃଖ, ଚିନ୍ତା। ଏଠି ସୁଖର ପ୍ରତିଶବ୍ଦ ଅପସନ୍ ନମ୍ବର ଏ, ଆନନ୍ଦ ହବ ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ। ଶିଶୁର ପ୍ରତିଶବ୍ଦ କ'ଣ? ଶିଶୁ ପଚାରିଛି। ବାଳକ, ବୃଦ୍ଧ, ମାତା, ଗୁରୁ। ଶିଶୁର ପ୍ରତିଶବ୍ଦ ଅପସନ୍ ନମ୍ବର ଏ, ବାଳକ ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। ବନର ପ୍ରତିଶବ୍ଦ କ'ଣ? ବନର ପ୍ରତିଶବ୍ଦ ପଚାରିଛି। ଗଛ, ଜଙ୍ଗଲ, ହିଲ୍, ପାହାଡ଼। ପିଲାମାନେ, ଏଠି ବନର ପ୍ରତିଶବ୍ଦ କ'ଣ ହବ? ଅପସନ୍ ନମ୍ବର ବି, ଜଙ୍ଗଲ। ବନର ପ୍ରତିଶବ୍ଦ ଜଙ୍ଗଲ ହବ, ଅପସନ୍ ନମ୍ବର ବି। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ। ଗୃହର ପ୍ରତିଶବ୍ଦ କ'ଣ? ଗୃହର ପ୍ରତିଶବ୍ଦ ପଚାରିଛି। ଘର, ଅତିଥି, ଗାଁ, ଦେଶ। ଏଠି ପିଲାମାନେ କ'ଣ? ଗୃହର ପ୍ରତିଶବ୍ଦ ଘର। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର। କୋଶ୍ଚିନ୍ ନମ୍ବର 17 ଦେଖନ୍ତୁ। ପୁଷ୍ପର ପ୍ରତିଶବ୍ଦ କ'ଣ? ପୁଷ୍ପ: ଫୁଲ, ଗଛ, ପତ୍ର, ମୂଳ। ଏଠି ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଫୁଲ ହେଉଛି ରାଇଟ୍ ଆନ୍ସର। ପୁଷ୍ପର ପ୍ରତିଶବ୍ଦ ଫୁଲ। କୋଶ୍ଚିନ୍ ନମ୍ବର 18 ଦେଖନ୍ତୁ। ପଥର ପ୍ରତିଶବ୍ଦ କ'ଣ? ପଥର: ମାର୍ଗ, ଯାତ୍ରା, ଗାଡ଼ି, ରାସ୍ତା। ପଥର ପ୍ରତିଶବ୍ଦ ଅପସନ୍ ନମ୍ବର ଏ, ମାର୍ଗ ହେଉଛି ରାଇଟ୍ ଆନ୍ସର। କୋଶ୍ଚିନ୍ ନମ୍ବର 19 ଦେଖନ୍ତୁ। ଦେବର ପ୍ରତିଶବ୍ଦ କ'ଣ? ମଣିଷ, ଭଗବାନ, ପଶୁ, ରାକ୍ଷସ। ଦେବର ପ୍ରତିଶବ୍ଦ ହେଉଛି ପିଲାମାନେ, ଅପସନ୍ ନମ୍ବର ବି, ଭଗବାନ ହେଉଛି ରାଇଟ୍ ଆନ୍ସର। କୋଶ୍ଚିନ୍ ନମ୍ବର 20 ଦେଖନ୍ତୁ। ପ୍ରେମର ପ୍ରତିଶବ୍ଦ କ'ଣ? ଘୃଣା, ସ୍ନେହ, କ୍ରୋଧ, ଅସନ୍ତୋଷ। ଏଠି ପିଲାମାନେ, ପ୍ରେମର ପ୍ରତିଶବ୍ଦ ହେବ ଅପସନ୍ ବି, ସ୍ନେହ ହେଉଛି ରାଇଟ୍ ଆନ୍ସର। 21 ଦେଖନ୍ତୁ। ଅଗ୍ନିର ପ୍ରତିଶବ୍ଦ କ'ଣ? ଜଳ, ପବନ, ଅନଳ, ଧୂଳି। ଏଠି ପିଲାମାନେ, ଅଗ୍ନିର ପ୍ରତିଶବ୍ଦ ପଚାରିଛି। ଅଗ୍ନିର ପ୍ରତିଶବ୍ଦ ହେବ ଅପସନ୍ ସି, ଅନଳ। ଅନଳ ହେବ ଅଗ୍ନିର ପ୍ରତିଶବ୍ଦ। 22 ଦେଖନ୍ତୁ। ପାହାଡ଼ର ପ୍ରତିଶବ୍ଦ କ'ଣ? ଗିରି, ବନ, ଭୂମି, ନଦୀ। ପିଲାମାନେ, କ'ଣ ହେବ 22? ପାହାଡ଼ର ପ୍ରତିଶବ୍ଦ ଅପସନ୍ ଏ, ଗିରି ହେଉଛି ରାଇଟ୍ ଆନ୍ସର। ଦେଖନ୍ତୁ 23, ସମୟର ପ୍ରତିଶବ୍ଦ କ'ଣ? ଅବସର, ସ୍ଥାନ, ଦିଗ, ଦିନ। ରାଇଟ୍ ଆନ୍ସର ପିଲାମାନେ, ସମୟର ପ୍ରତିଶବ୍ଦ ଅପସନ୍ ଏ, ଅବସର ହେଉଛି ରାଇଟ୍ ଆନ୍ସର। ସମୟର ପ୍ରତିଶବ୍ଦ ଅବସର। 24 ଦେଖନ୍ତୁ। ରାତିର ପ୍ରତିଶବ୍ଦ କ'ଣ? ଦିନ, ଅନ୍ଧକାର, ନିଶା, ସୂର୍ଯ୍ୟ। ଏଠି ପିଲାମାନେ, ଠିକ୍ ଉତ୍ତରଟି କ'ଣ ହେବ? ରାତିର ପ୍ରତିଶବ୍ଦ ଅପସନ୍ ସି, ନିଶା ହେଉଛି ରାଇଟ୍ ଆନ୍ସର। 25 ଦେଖନ୍ତୁ। ଜୀବନର ପ୍ରତିଶବ୍ଦ କ'ଣ? ମୃତ୍ୟୁ, ପ୍ରାଣ, ଆୟୁ, ଦେହ। ଜୀବନର ପ୍ରତିଶବ୍ଦ ହେବ ପିଲାମାନେ, କୋଶ୍ଚିନ୍ 25ର ଆନ୍ସର ବି, ପ୍ରାଣ। ଜୀବନର ପ୍ରତିଶବ୍ଦ ପ୍ରାଣ, ରାଇଟ୍ ଆନ୍ସର। 26 ଦେଖନ୍ତୁ। ଶବ୍ଦର ପ୍ରତିଶବ୍ଦ କ'ଣ? ଶବ୍ଦ: ନିରବତା, ଧ୍ୱନି, ମୌନ, ଆବାୟ। ପିଲାମାନେ, ଶବ୍ଦର ପ୍ରତିଶବ୍ଦ ହେବ ଧ୍ୱନି। ଅପସନ୍ ନମ୍ବର ବି, ଧ୍ୱନି ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ କୋଶ୍ଚିନ୍ ଦେଖନ୍ତୁ। 27 ଦେଖନ୍ତୁ। ଅନ୍ଧକାରର ପ୍ରତିଶବ୍ଦ କ'ଣ ହେବ? ଆଲୋକ, ଅନ୍ତର, ରାତି, ଦିନ। ଏଠି ପିଲାମାନେ, ଆଲୋକ ହେବ। ନେକ୍ସଟ ଦେଖନ୍ତୁ। କୋଶ୍ଚିନ୍ ନମ୍ବର 28 ଦେଖନ୍ତୁ। ପୁସ୍ତକର ପ୍ରତିଶବ୍ଦ କ'ଣ? ପଠ୍ୟ, ଗ୍ରନ୍ଥ, ଅକ୍ଷର, ଗାଥା। ପୁସ୍ତକର ପ୍ରତିଶବ୍ଦ ପିଲାମାନେ, ଅପସନ୍ ବି, ଗ୍ରନ୍ଥ ହେଉଛି ରାଇଟ୍ ଆନ୍ସର। ପୁସ୍ତକର ପ୍ରତିଶବ୍ଦ ଅପସନ୍ ବି ହେଉଛି ଗ୍ରନ୍ଥ, right answer. Question number 29 ଦେଖନ୍ତୁ। ପିତାର ପ୍ରତିଶବ୍ଦ କ'ଣ? ଜନକ, ମାତା, ଭାଇ, ଶିଶୁ। ଏଠି ପିଲାମାନେ, ପିତାର ପ୍ରତିଶବ୍ଦ ଅପସନ୍ ଏ, ଜନକ ହେବ ରାଇଟ୍ ଆନ୍ସର। 30 କୋଶ୍ଚିନ୍ ଦେଖନ୍ତୁ। ମାତାର ପ୍ରତିଶବ୍ଦ କ'ଣ? ଜନନୀ, ବନ, ପିତା, ଗୁରୁ। ଏଠି ପିଲାମାନେ, ମାତାର ପ୍ରତିଶବ୍ଦ ଅପସନ୍ ଏ, ଜନନୀ ହେବ ରାଇଟ୍ ଆନ୍ସର। ପରବର୍ତ୍ତୀ କୋଶ୍ଚିନ୍ ଦେଖନ୍ତୁ। 31, ଶିକ୍ଷାର ପ୍ରତିଶବ୍ଦ କ'ଣ? ଜ୍ଞାନ, ଖେଳ, ଶିଷ୍ଟ, ସାହିତ୍ୟ। ଶିକ୍ଷାର ପ୍ରତିଶବ୍ଦ ପିଲାମାନେ, ଅପସନ୍ ଏ, ଜ୍ଞାନ ହେଉଛି ରାଇଟ୍ ଆନ୍ସର। 32 ଦେଖନ୍ତୁ। ଦେଶର ପ୍ରତିଶବ୍ଦ କ'ଣ? ଗାଁ, ରାଷ୍ଟ୍ର, ଜାତି, ସମୁଦାୟ। ପିଲା, ଦେଶର ପ୍ରତିଶବ୍ଦ କ'ଣ ହେବ? 32, ଦେଶର ପ୍ରତିଶବ୍ଦ ଅପସନ୍ ନମ୍ବର ବି, ରାଷ୍ଟ୍ର ହେବ ରାଇଟ୍ ଆନ୍ସର। 33 ଦେଖନ୍ତୁ। ଦୟାର ପ୍ରତିଶବ୍ଦ କ'ଣ ହେବ? ହିଂସା, କୃପା, କ୍ରୋଧ, ରୋଷ। ଏଠି ପିଲାମାନେ, ରାଇଟ୍ ଆନ୍ସର ହେବ କୃପା, ଅପସନ୍ ବି। ଦୟାର ପ୍ରତିଶବ୍ଦ ଅପସନ୍ ବି, କୃପା ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। 34 ଦେଖନ୍ତୁ। କାମର ପ୍ରତିଶବ୍ଦ କ'ଣ? ଅଳସ, ଶ୍ରମ, ବିଶ୍ରାମ, ଚିନ୍ତା। ଏଠି ପିଲାମାନେ, କାମର ପ୍ରତିଶବ୍ଦ ହେବ ଶ୍ରମ, ରାଇଟ୍ ଆନ୍ସର। 35 ଦେଖନ୍ତୁ। ସତ୍ପୁରୁଷର ପ୍ରତିଶବ୍ଦ କ'ଣ? ଦୁଷ୍ଟ, ଭଲ ମଣିଷ, ଖରାପ, ଅସତ୍ୟ। ଏଠି ପିଲାମାନେ, 35ର ରାଇଟ୍ ଆନ୍ସର ହେବ ଭଲ ମଣିଷ, ଅପସନ୍ ନମ୍ବର ବି। 36 ଦେଖନ୍ତୁ। ଅନ୍ନର ପ୍ରତିଶବ୍ଦ କ'ଣ? ଖାଦ୍ୟ, ଜଳ, ପାତ୍ର, ଫଳ। ଅନ୍ନର ପ୍ରତିଶବ୍ଦ ହେଉଛି ଅପସନ୍ ଏ, ଖାଦ୍ୟ ହେଉଛି ରାଇଟ୍ ଆନ୍ସର। 37 ଦେଖନ୍ତୁ, ବର୍ଷାର ପ୍ରତିଶବ୍ଦ କ'ଣ? ମେଘ, ବୃଷ୍ଟି, ପାଣି, ମଘା। ବର୍ଷାର ପ୍ରତିଶବ୍ଦ ହେଉଛି ଅପସନ୍ ବି, ବୃଷ୍ଟି। 37ର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ବୃଷ୍ଟି ହେଉଛି ରାଇଟ୍ ଆନ୍ସର। 38 ଦେଖନ୍ତୁ, ନିଶାର ପ୍ରତିଶବ୍ଦ କ'ଣ? ନିଶାର ପ୍ରତିଶବ୍ଦ ଦିନ, ରାତି, ସକାଳ, ସନ୍ଧ୍ୟା। ନିଶାର ପ୍ରତିଶବ୍ଦ କ'ଣ? ଅପସନ୍ ବି, ରାତି ହେଉଛି ରାଇଟ୍ ଆନ୍ସର। 39 ଦେଖନ୍ତୁ, ଶାସନର ପ୍ରତିଶବ୍ଦ କ'ଣ? ରାଜ୍ୟ, ନିୟମ, ଶାସକ, ପ୍ରସାରଣ। ଶାସନର ପ୍ରତିଶବ୍ଦ ଅପସନ୍ ଡି, ପ୍ରସାରଣ ହେଉଛି ରାଇଟ୍ ଆନ୍ସର। 40 ନମ୍ବର ଦେଖନ୍ତୁ, ବନ୍ଧୁର ପ୍ରତିଶବ୍ଦ କ'ଣ? ଶତ୍ରୁ, ମିତ୍ର, ଅଜ୍ଞାତ, ପଡ଼ୋଶୀ। ବନ୍ଧୁର ପ୍ରତିଶବ୍ଦ ହେଉଛି ଅପସନ୍ ବି, ମିତ୍ର ହେଉଛି ରାଇଟ୍ ଆନ୍ସର। ଆଶା କରୁଛି ପିଲାମାନେ, କ୍ଲାସଟି ବହୁତ ଭଲ ଲାଗିଥିବ। 40ଟି କୋଶ୍ଚିନ୍ ନେଇଥିଲି। ଯଦି କ୍ଲାସଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଯେକୌଣସି କ୍ଲାସ୍ ଅପଲୋଡ଼ କଲେ ଆପଣମାନେ ପ୍ରଥମେ ପାଇପାରିବେ। Thank you ପିଲାମାନେ, thank you.